ଦୁର୍ନୀତିର ଗନ୍ତାଘର ପାଲଟିଛି ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀ। ଜନକଲ୍ୟାଣ ଯୋଜନା ନାମରେ ଉଠୁଛି ଟଙ୍କା, ହେଲେ ଲୋକଙ୍କ ପାଖରେ ପହଞ୍ଚୁନି ସୁବିଧା। କାମର ବିଲ୍ କରାଯାଇ ଟଙ୍କା ଉଠା ଯାଉଛି, କାଗଜପତ୍ର ବି ପ୍ରସ୍ତୁତ ହେଉଛି, ହେଲେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ ଶୂନ। ବିଜେପୁର ସ୍ଥିତ ଜାରଙ୍ଗ ପଞ୍ଚାୟତ ପୁରୁଣା ଗ୍ରାମରୁ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଗ୍ରାମରେ ଥିବା ପୂର୍ଣ୍ଣି ବନ୍ଧରେ ମାଟି କାମ ହୋଇଥିବା ଦର୍ଶାଇ 2 ଲକ୍ଷରୁ ଅଧିକ ଟଙ୍କାର ବିଲ୍ କରାଯାଇଛି, କିନ୍ତୁ ଗ୍ରାମରେ ଏଭଳି କୌଣସି କାର୍ଯ୍ୟ ହୋଇନଥିବା ଆର୍ଟିଆଇ ତଥ୍ୟରୁ ଖୁଲାସା ହୋଇଛି। ଅନ୍ୟପଟେ ଠିକ୍ ଏହିପରି ଆଉ ଏକ ପୋଖରୀ ତଳିବନ୍ଧ ନାଁରେ ମଧ୍ୟ କାଗଜପତ୍ରରେ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ଏହାସହ ଗାଁ ଲୋକେ ଚାନ୍ଦା କରି ପ୍ରଧାନ ଛକଠାରେ ନିଜେ ଡ୍ରେନ୍ ତିଆରି କରିଥିବା ବେଳେ ଡ୍ରେନ୍ ନାଁରେ ମଧ୍ୟ ବିଲ୍ ହୋଇ ଲୁଟ୍ ହୋଇଛି ଟଙ୍କା। ରାସ୍ତାକଡ଼ରେ ବୃକ୍ଷରୋପଣ ନାଁରେ ତଥା ଏଥିରେ ପ୍ରତିଦିନ ପାଣି ଦିଆଯାଉଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହୋଇଛି, ହେଲେ ରାସ୍ତାକଡ଼ରେ ଦେଖାଯାଉନି ଗୋଟିଏ ବି ଗଛ। ଆମର ପୂର୍ଣ୍ଣି ବନ୍ଧରେ ମ୍ୟାଟ୍ କାମ ହେଇଛେ, କାଗଜପତ୍ରରେ ପଇସା ପତ୍ର ଉଠିଯାଇଛେ, 3 ଲକ୍ଷ ଟଙ୍କା କାମ ନା ହୁଏ। ତା ତଲି ବନ୍ଦ ବୋଲିକରି ଆମେ ନୁହେଁ ଜାଣୁ, ତାହେଲେ ପୁରୁଣା ଗ୍ରାମବାସୀ କେନ୍ଟା ଯେ ତଲି ବନ୍ଦ ଶ୍ମଶାନ ଘାଟରେ ଗୋଟେ ବୋରୱେଲ୍ କୁଡ଼ା ହେଇଛେ, ସେ ତ ଆମେ ଦେଖୁଛୁ ବୋଲେ ଦେଖବାର୍ ଲାଗି ପାଉଛୁ ବୋରୱେଲ୍ ନାହିଁ ସେଠାନେ, ଆର୍ ପଇସା ସେଟା ଉଠିଯାଇଛେ ବିଲ୍ ହେଇକରି। ଆଉ ତାର୍ ବାଦ ଆମର ପ୍ରଧାନ ଛକରୁ ପୁରୁଣା ଯାକ ଗଛ ଯୋଗା ହେଇଛେ ବୃକ୍ଷରୋପଣ, ସେଟା ବି ତାମାନେ କେନ୍ସି ଗଛ ନେନ, ଆର୍ ପାନ୍ ଦେଉଛୁ ବୋଲେ ପାନ୍ ବି ନାଇଁ ଦେବା, କେନ୍ସି ଗଛ ଯେନ୍ଟା ବି ଥିଲା ସବୁ ମରିଗଲାନ। ତାର୍ ବାଦ ପୁର୍ଣ୍ଣାନୁ ସତୀଧରା ଯାକ ସେଟା ବି ଗଛ ଲଗା ହେଇଛେ, ସେଟା ବି ପଇସା ଉଠି ସାରିଲାନ, ଗଛ ଦେଖ୍ବାର୍ ଲାଗି ନାଇଁ ପାଇବାର୍। ଆମେ ପ୍ରଧାନ ଛକରେ ଡ୍ରେନ୍ ନାଇଁ ହେଇକରି ବି ଡ୍ରେନ୍ର ଲକ୍ଷେ ଟଙ୍କା ବିଲ୍ ଉଠା ହେଇଛେ, ସେ ଯେନ୍ ଡ୍ରେନ୍ ବି ହେଇଛେ ବର୍ତ୍ତମାନ ସେଟା ଆମେ ଗାଁ ବାଲେ ଚାନ୍ଦା କରିକରି ଖରିଛୁଁ। ଯଦି ଠିକ୍ ହିସାବରେ ଯଦି ତଦନ୍ତ ନାଇଁ ହେବା ଆମେ ଆନ୍ଦୋଳନକେ ଓହ୍ଲାବା ଲାଗି ବାଧ୍ୟ ହେମୁ। କେବଳ ଯେ ପୋଖରୀ ଡ୍ରେନ୍ କି ବୃକ୍ଷରୋପଣ ତା ନୁହେଁ, ବରଂ ମୃତ୍ୟୁ ପରେ ମଣିଷର ଶେଷକୃତ୍ୟ ସମ୍ପନ୍ନ ହେଉଥିବା ଶ୍ମଶାନ ଘାଟ ନିର୍ମାଣ ନାମରେ ମଧ୍ୟ ହୋଇଛି ମହା ଘୋଟାଲା। ସେଠାରେ ନଳକୂପ ଖନନ ବାବଦକୁ ଉଠିଛି ବିଲ୍, ହେଲେ ବାସ୍ତବରେ ଦର୍ଶାଯାଇଥିବା ସ୍ଥାନରେ ଟାଙ୍ଗରା ଭୂଇଁ, କିଛି ପୋଡ଼ା କାଠ ଏବଂ ମୁଣ୍ଡ ଉପରେ ଖୋଲା ଆକାଶ ଛଡ଼ା ଆଉ କିଛି ନାହିଁ। ଏନେଇ ବରିଷ୍ଠ ବିଜେପି ନେତା ସରକାରଙ୍କୁ ଘେରିଥିବା ବେଳେ ସରକାର ବିଜେପୁର ଏବଂ ବିଜେପୁରବାସୀଙ୍କ ସହ କେବଳ ଛଳନା ଏବଂ ଆଶ୍ୱାସନାର ମରିଚିକା ଖେଳ ଖେଳୁଥିବାର କହିଛନ୍ତି। ଏହି ଅଭିଯୋଗ ପ୍ରତି ଶୀଘ୍ର ଉଚିତ ତଦନ୍ତ ନ କଲେ ବିଜେପି ଆଗାମୀ ଦିନରେ ତୀବ୍ର ବିରୋଧ ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛି। ସେଟା କେନ୍ଦା କରି ଆନୁଛେ, କାଣା ହଉଛେ ଯେ ଆମେ ସୋର୍ ନେଇ ପାଇବାର, ଗାଁ ବାଲେ ଚିନ୍ତା କରୁଛୁଁ ଯେ ଅଫିସରମାନଙ୍କର ଦୋଷ ହେ କି ସରପଞ୍ଚର ଦୋଷ ହେ ବୋଲିକି ସେଟା ଆମେ ଭାବି ନେଇ ପାର୍ବା। ଏଇଟା ସରକାରର ପଇସାକେ ଇ ଅଫିସରମାନେ ସବୁ ହଡ଼ପ କରି ନେଉଛନ୍, ଆତ୍ମସାତ କରୁଛନ୍, ଆରୁ ଯେନ୍ଟା ଆଉଛେ ଆମର ଗାଁ ଗହଲିକେ ସେଟା ନାଇଁ ଆସ୍ବାର, ଆରୁ ସବୁ ନିଆଁ ଖାଇ ନେଉଛନ୍। କାଣା ବୋଲେ ଗଲା ବର୍ଷ ଇ ସୋଲ ବନ୍ଧିଲି ମାଟବୁହା କାମ ହେଇଥିଲା, ଆଉ ରି ପୂର୍ଣ୍ଣି ବନ୍ଧଟା ନାଇଁ ହୁଏ, ଆଉ ତଲି ବନ୍ଦ ବୋଲଛନ୍ ଯେ ସେଟା ତ ବି ଆମେ ନାଇଁ ଜାନି, ଆର୍ ହେସବୁ କଥା ମୁଇଁ ନାଇଁ ଜାନି କି ନ କାମ ହେଇଥିଲା ନାଇଁ ହେଇଥିଲା, କାଗଜ ପତ୍ର ବି ଆମେ ନାଇଁ ଦେଖି। ଏଥିପାଇଁ ମୁଁ ଆମର ବିଡ଼ିଓ ମହାଶୟ ଏବଂ ଆମର ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ତା ତଦନ୍ତ କରନ୍ତୁ, ଆର ଯଦି ଏ ଭଳିଆ କିଛି କାମ ହେଇଛି, ଯଦି କୌଣସି ବ୍ୟକ୍ତି କୌଣସି ଠିକାଦାର ଯଦି କାମ ନ କରି ଯଦି ବିଲ୍ଟାକୁ ଉଠେଇ ଦେଇଛି, ତାର ଆଗେନଷ୍ଟ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଦେଖିବାକୁ ବାକି ରହିଲା ଏହି ଅଭିଯୋଗର ଉଚିତ ତଦନ୍ତ ପ୍ରଶାସନ କେବେ କରିବ ଏବଂ କେବେ ବନ୍ଦ ହେବ ସରକାରଙ୍କ ଜନହିତକାରୀ ଯୋଜନାର ବାଟମାରଣ। ବିଜେପୁରରୁ ଆଦର୍ଶନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।